ମୁଁ ଦୀପ୍ତି, ଆପଣମାନଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ କଖାରୁ ଫୁଲର ପିଠା ରେସିପିଟି କରିବି। ଆପଣମାନଙ୍କୁ ସେଇ ରେସିପିଟି ମୁଁ ଦେଖେଇବି। ଆଉ ଆପଣମାନେ ତ ନିଶ୍ଚିନ୍ତ ଜାଣିଥିବେ, କଖାରୁ ଫୁଲ ପିଠା ରେସିପିଟି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଆପଣମାନେ ମୋ ସହିତ ଚାଲନ୍ତୁ, ଏଇ ପିଠାର ରେସିପିଟି ଦେଖିବେ ଆଉ ଆପଣମାନେ ଘରେ ନିଜେ ତିଆରି କରିବେ। ଆଉ କିପରି ଲାଗୁଛି ଏଇ ପିଠାର ରେସିପିଟି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦୟାକରି ମୋ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ସବୁ ଭିଡ଼ିଓ ପଠାଇ ପାରିବି, ଆପଣମାନେ ତାହା ପ୍ରଥମେ ଦେଖିପାରିବେ। ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ସପୋର୍ଟ ହିଁ ମୋତେ ଆଗକୁ ନେଇପାରିବ। ଦେଖନ୍ତୁ, ଏଇ କଖାରୁ ଫୁଲ ପିଠା ପାଇଁ ମୁଁ ପ୍ରଥମେ ଫୁଲ ସବୁ ଧୋଇକି ଛାଣିକି ରଖି, ଏଥିରେ ମୁଁ ବେସନ ଆଉ ଚାଉଳ ଆଡ଼୍ କରିଛି। ତାପରେ ଏଥିରେ ମୁଁ ଲୁଣ, ଆବଶ୍ୟକ ଅନୁଯାୟୀ ଲୁଣ ଦେବି। ଆଉ ଆମର ହଳଦୀ ପାଉଡ଼ର, ଆବଶ୍ୟକ ଅନୁଯାୟୀ ହଳଦୀ ପାଉଡ଼ର। ଆଉ ଆମର ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲଙ୍କା ଗୁଣ୍ଡ। ଆମର ଇଏ ଚିକେନ୍ ମସଲା, ଚିକେନ୍ ମସଲା। ଏଇସବୁ ମସଲା ଦେଇକି ମୁଁ ଆକୁ ଗୋଳେଇବି। ଗୋଳେଇବି ବେଟରଟି ଆମର ବେଶୀ ଅଧିକା ପାଣି ମାନେ ହେବା ଦରକାର ନାହିଁ। ବେଶୀ ପାଣିଆ ନୁହେଁ ନା ବେଶୀ ବହଳିଆ ନୁହେଁ ବେଟରଟି ଆମର। ଏହିପରି ହେବା ଦରକାର। ଏହିପରି ୟାକୁ ଭଲସେ ଗୋଳେଇ ଦେବେ। ଗୋଳେଇ ଦେଲେ ଯାହାଦ୍ୱାରା କି ଆମର ଯେଉଁ ଫୁଲ ପିଠାଟି ହେବ, ସେ ଭଲ ମାନେ ହେଇଥାଏ। ଦେଖନ୍ତୁ, ସେହି ପ୍ରୋସେସ୍ରେ ମୁଁ ଏଇ ଫୁଲକୁ ଏଇ ବେସନ ଦେହରେ ଗୋଳେଇକି ରଖିବି। ବର୍ତ୍ତମାନ ଯେଉଁ କଖାରୁ ଫୁଲର ପିଠାଟି ମୁଁ କରିଥିଲି, ପିଠାଟି ମୋର ଏବେ ସମ୍ପୂର୍ଣ୍ଣ ରୂପେ ହେଇଗଲାଣି। ଦେଖନ୍ତୁ, ଏହିପରି ଭାବରେ ପିଠା କରିବେ, ବହୁତ ଟେଷ୍ଟି ଲାଗିବ ଖାଇବାକୁ। ଦେଖନ୍ତୁ, ଆଉ ଶୀତ ଦିନ ତ ଏବେ ଚାଲିଛି। ଆଉ ଶୀତ ଦିନ ପାଇଁ ଆମର ଏଇ ନୂଆ ବ୍ଲାଙ୍କେଟ୍ ଆଣିଛି, ନୂଆ ବ୍ଲାଙ୍କେଟ୍। ଆଉ ମୋ ପାଇଁ ଗୋଟେ ମୁଁ ଷ୍ଟଲ୍ ଆଣିଛି କିଣିକି, ନୂଆ ଷ୍ଟଲ୍ ଗୋଟେ କିଣିକି ଆଣିଲି। ଆମେ ଏବେ ମାନେ ପାଠ ପଢ଼ିବାକୁ ଯାଉଛୁ, ଝିଅ ପଢ଼ିବ। ଆଉ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ତାର ଗଳ୍ପମାଳା ବହି। ଏହି ବହିର ଗୋଟେ ଗଳ୍ପ ପଢ଼ାଯାଇଛି, ବଉଳା ଗାଈ। ସେଇ ଗପଟି ମୋ ଝିଅ ଆପଣମାନଙ୍କୁ ଆକ୍ସନ୍ ସହିତ କହିବ। ଆପଣମାନେ ଦେଖନ୍ତୁ ଆଉ କିପରି ଲାଗୁଛି ଗପଟି, ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ମୋ ଝିଅ ଏବେ ଗପ କହିବ। ଆପଣମାନେ ଦେଖି, ସେ ଆକ୍ସନ୍ ସହିତ କହିବ, ଆପଣମାନେ ଦେଖିବେ। ତାର ନାଁ ବଉଳା। ବଉଳାର ଗୋଟେ କୁନି ବାଛୁରୀଟିଏ ଥିଲା। ବଉଳା ତା କୁନି ବାଛୁରୀକୁ କ୍ଷୀର ପାଇ ପିଆଇ ଜଙ୍ଗଲକୁ ଚରିବାକୁ ଯାଏ। ସନ୍ଧ୍ୟା ହେଲେ ଫେରି ଆସେ। ଦିନେ ବଉଳା ଗୋଟେ ବାଘ ହାବୁଡ଼ରେ ପଡ଼ିଗଲା। ବାଘ କହିଲା, ମୁଁ ତତେ ଖାଇବି। ତାପରେ ବଉଳା କହିଲା, ମୋ ଗୋଟେ କୁନି ବାଛୁରୀଟିଏ ଅଛି, ସକାଳୁ କିଛି ଖାଇନି, ଭୋକରେ କାନ୍ଦୁଥିବ। ମୁଁ ତାକୁ ଖୁଆଇକି ତମ ପାଖକୁ ଫେରି ଆସିବି। ବଉଳା ସହିତ ତା ଗୁହାଳକୁ ଗଲା। ତାପରେ ତାକୁ ଖୁଆଇକି ବୁଝେଇ ସୁଝେଇ ବାଘ ପାଖକୁ ଫେରି ଆସିଲା। ବଉଳା ତ ବାଘ ବାଟକୁ ଚାହିଁ ବସିଥିଲା। ତାପରେ ବାଘ ଚାହିଁ ବସିଥିଲା ବଉଳାର ବାଟକୁ। ତାପରେ ବଉଳା ଆସିବା ଦେଖି ବାଘ ମନରେ ଦୟା ଆସିଲା। ବାଘ କ'ଣ କଲା ନା, ଆରେ ରେ ବଉଳା, ତୁ ତ କଥା ରଖିଥିବାରୁ ମୁଁ ତତେ ଆଜି ଛାଡ଼ିଦେଲି। ଯା, ତୋ ବାଛୁରୀ ସହିତ ଖୁସିରେ ରଖିବାକୁ ପାଇଲେ ଯେ କଥା ଦେଇ କଥା ରଖିଲେ ଆମେ ସମସ୍ତଙ୍କର ବିଶ୍ୱାସ ଭାଜନ ହେଇପାରିବୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ I ଘଣ୍ଟିକୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ ତାକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ସବୁ ଭିଡ଼ିଓ ପଠେଇବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ଆଗକୁ ନେଇପାରିବ। ରହିଲି, ନମସ୍କାର।